ପହଞ୍ଚି ଯାଇଥିଲୁ ମନ୍ଦିର ପାଖରେ। ତ ଅଭଡ଼ା ନେବା ପାଇଁ ମୋତେ ସେ ବାହାରେ ଠିଆ କରିଦେଇ ମନ୍ଦିର ଭିତରକୁ ସେ ପଳେଇଥିଲା। ଆଉ ଏପଟେ ମୁଁ କ୍ୟାମେରା ବୁଲୁ ବୁଲୁ ମୋ ନଜର ପଡ଼ିଯାଇଥିଲା ପତାକା ଲାଗି ଦର୍ଶନ, କାରଣ ଆମେ 5ଟା ଭିତରେ ଯାଇ ପହଞ୍ଚି ଯାଇଥିଲୁ। ଆଉ ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ଉତ୍ତର ଦ୍ୱାରରେ ମୁଁ ଠିଆ ହେଇଛି। ତ ଏଇ ଜାଗାରୁ ପତାକା ଲାଗି ଦର୍ଶନଟା ବହୁତ ବଢ଼ିଆ ଆଉ ପାଖରୁ ପୁରା ଦେଖାହେଉଛି ସିଂହଦ୍ୱାର ଅପେକ୍ଷା। ତ ଯେଉଁମାନେ ଦର୍ଶନ କରିବାକୁ ଆସୁଥିବେ ପୁରୀ, ତ ଉତ୍ତର ଦ୍ୱାରରେ ଠିଆ ହେଲେ କିମ୍ବା ପଶ୍ଚିମ ଦ୍ୱାରେ ବହୁତ ବଢ଼ିଆ ପାଖରୁ ପୁରାପୁରି ଦେଖାଯାଆନ୍ତି। ଆଉ ତାପରେ ଆମେ ଅଭଡ଼ା ନେଇକରି ଘରକୁ ଫେରିଲୁ। ଯାହା ବି ହଉ, ଭଗବାନଙ୍କୁ ମୁଁ ମାଗିଥିଲି ମୁଁ ଟିକେ ଅଭଡ଼ା ଖାଇବି ବୋଲି, କିନ୍ତୁ ମୁଁ ଯେଉଁ ଦର୍ଶନଟାକୁ ସବୁବେଳେ ୱେଟ୍ କରେ, ତ ମୋତେ ଯାହା ବି ହଉ ଆଜି ଦର୍ଶନ ପୁରା ମିଳିଗଲା। ପତାକା ଲାଗି ଦର୍ଶନ ବହୁତ ଦିନ ପରେ ମୁଁ କରିଛି। ତ ସାଙ୍ଗମାନେ, ଯେଉଁ କହନ୍ତିନି ପ୍ରଭୁ ଜଗନ୍ନାଥ ସେ ହେଉଛନ୍ତି ମନୁଆ ଠାକୁର। ତ ତମେ ମନରେ ଯାହା ଭାବୁଥିବ, ସେ ନିଶ୍ଚିନ୍ତ ରୂପେ ପୂରଣ କରିବେ। କିଛି ବି ମାଗିବା ବି ଦରକାର ନାହିଁ। ତ ଏଇ ଜିନିଷଟା ଥରେ ନୁହଁ, ମୁଁ ଲାଇଫ୍ରେ ବହୁତ ଥର ବି ଟ୍ରାଏ କରିସାରିଲାଣି। ତ ଆସି ଫାଇନାଲି ଅଭଡ଼ା ଘରେ ପହଞ୍ଚି ହେଲା। ଦେଖନ୍ତୁ, ଗରମ ଥିଲା, ତ ମୁଁ ସବୁଥର ପଲିଥିନ୍ ସେଥିପାଇଁ ଖୋଲି ଦେଇଥିଲି। ଆଉ ସାଙ୍ଗମାନେ, ଆପଣମାନଙ୍କର ଏମିତି କିଛି ୱିଶ୍ ପୂରଣ ହେଇଛି କି ନା ନାହିଁ, ଟିକେ କମେଣ୍ଟରେ ଜଣେଇବେ। ଆଉ ପ୍ରଭୁ ଜଗନ୍ନାଥ ସେ ତ ସବୁ କିଛି ଜାଣିପାରନ୍ତି। ଆଉ ରହୁଛି।